Happy Makar Sankranti. ତ ଆଜି ମକର ସଂକ୍ରାନ୍ତି ଥିଲା, ତ ମୁଁ ଆଉ ଅନନ୍ୟା ମିଶି ବାହାରି ପଡ଼ିଥିଲୁ ମନ୍ଦିର ଦର୍ଶନ କରିବା ପାଇଁ। ତ ଫାର୍ଷ୍ଟ ଆମେ ଯାଇଥିଲୁ ଜଗନ୍ନାଥ ମନ୍ଦିର, ଯେଉଁଟାକି ଆମ ବାରିପଦାର ଦ୍ୱିତୀୟ ଶ୍ରୀକ୍ଷେତ୍ର। ତ ସେଠି ଯାଇ ଦେଖିଲା ବେଳକୁ ବହୁତ ହି ଭିଡ଼ ଆଉ ଲମ୍ବା ଲାଇନ୍ ବି ଲାଗିଥିଲା। ତ ଆମେ ସେଠି ଠାକୁରଙ୍କୁ ଦର୍ଶନ କରିସାରିଲୁ ଆଉ ଭିତରେ ବି ସବୁ ଠାକୁରଙ୍କୁ ଟିକେ ଦର୍ଶନ କରିସାରିକି ଆମେ ବାହାରକୁ ପଳେଇ ଆସିଥିଲୁ। ବାହାରେ ଆସିକି ଟିକେ ଆମେ ସେଠି ମନ୍ଦିରର ଫଟୋ ଉଠେଇଥିଲୁ, ଦୀପ ବି ଜାଳିଥିଲୁ ସେଠି। ତାପରେ ଆମେ ଏଠି ଆସି ଦେଖୁଥିଲୁ କି ବହୁତ ହି ସୁନ୍ଦର ଦେଖାଯାଉଛି ମନ୍ଦିରର ଭିୟୁଟା ଆଉ ଭିଡ଼ ବି ସେମିତି ହେଇଥିଲା। ତାପରେ ଆମେ ଏଠି ଆସି ଦେଖିଲୁ ଏ ଗୋଟେ ଶ୍ରୀ ଚୈତନ୍ୟଙ୍କର ଗୋଟେ ପୀଠ ଟାଇପ୍ର, ମନ୍ଦିର ଟାଇପ୍ର ସେଠି ଗୋଟେ ନୂଆ ତିଆରି ହେଇଛି। ତାପରେ ଆମେ ଆସି ପହଞ୍ଚିଗଲୁ ଏମ୍.ପି.ସି ଜୁନିୟର କଲେଜ, ଯେଉଁଟାକି ଆମର ଅନନ୍ୟର ମୋର ପୁରୁଣା ସ୍ମୃତି। ପୁରା +2 ଆମେ ସେଇଠି 2 ବର୍ଷ କରିଛୁ। ତାପରେ ଆମେ ଯାଇଥିଲୁ ହେଉଛି ଆମର ଯେଉଁ ମାଉସୀ ବାଡ଼ି ମନ୍ଦିର, ମାନେ ରାଧାକୃଷ୍ଣ ମନ୍ଦିର, ସେଠି ଆମେ ଦର୍ଶନ କରିସାରିଲୁ। ତାପରେ ଆମେ ଆସିଯାଇଥିଲୁ ଅମ୍ବିକା ମନ୍ଦିର। ଏଠୁ ଆମେ ଦୀପ କିଣାକିଣି କରୁଥିଲୁ ଆଉ ଭାଇ ବି ଏଠି ଆସି ପହଞ୍ଚି ଯାଇଛି। ତାପରେ ଆମେ ଦୀପ ଜାଳିଲୁ ସେଠି ଅମ୍ବିକା ମନ୍ଦିର ଦର୍ଶନ କରିକି ଆସିଯାଇଥିଲୁ। ଆମର ଯେଉଁଠି ଲୁଧିଆନା ସେଲ୍ ଗୋଟେ ପଡ଼ିଛି, ତ ସେଇଠି ଆସିକି ଟିକେ ଆମେ କ'ଣ ଟିକେ ବୁଲାବୁଲି କଲୁ ଆଉ କିଛି କିଣାକିଣି କରି ଘରେ ପହଞ୍ଚିଯାଇଥିଲି। ସେଦିନ ଯେହେତୁ ସକାଳ ପହରୁ କିଛି ଖାଇନଥିଲି, ତ ଏଇଠି ଯେଉଁ ଭାଇ ଆରିସା ପିଠା ଭୋଗ ଲଗେଇଥିଲା, ମୁଁ ସେଇଟା ଖାଇଲି। ଆଉ ଏଠି ଯେଉଁ ମକର ଭୋଗ ସେ ତାର କରିଥିଲା, ମକର ଚାଉଳ, ସେଇଟା ବି ମୁଁ ଖାଇଲି। ତାପରେ ଆମର ସେଦିନ ହେଇଥିଲା ପିଠା ଆଉ ମୁଁ କରିଥିଲି କଦମ୍ବ ପିଠା। ତ ଆଜି ପାଇଁ ଏତିକି। Bye bye.